ହ୍ୟାଲୋ, ହାଏ, ନମସ୍ତେ। ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସମସ୍ତେ। ଡେଲି ଡେଲି ମୋ ମୁଣ୍ଡ ବିନ୍ଧାର କାରଣ ହଉଛନ୍ତି ମୋ ପତିଦେବ। ସେ ହେଉଛନ୍ତି କାର୍ଯ୍ୟରତ, ସେଥିପାଇଁ ମତେ ଡେଲି ଡେଲି ବନେଇବାକୁ ପଡେ ଟିଫିନ ବକ୍ସ। 2 ଘଣ୍ଟା ଭାବି ଭାବିକି ମୁଣ୍ଡକୁ ଟିଣ କରିସାରିଲା ପରେ ଆଜି ବନେଇ ବହକି ପଡିଥିବା ଡାଲିର ଛୁଙ୍କ। ଡାଲି ଛୁଙ୍କ କରିବା ପାଇଁ ମୁଁ ନେଇଯାଇଛି ରସୁଣ, କଞ୍ଚା ଲଙ୍କା, ଟମାଟୋ। ତାକୁ ଚୁନ ଚୁନ କରି ପୁରା କାଟି ଦେଇଛି। ତାପରେ କଡେଇ ବସେଇ ଘିଅ ଟିକେ ଦେଇ ରସୁଣ, କଞ୍ଚା ଲଙ୍କା, ଟମାଟୋକୁ ଭଲସେ ଭାଜି ତା ସହିତ ପନିର ପକେଇକି ଘାଣ୍ଟି ଦେଲି। ଆଉ ଯା ମସଲା ଗୁଣ୍ଡ ଟିକେ ଦେଇଦେଲେ ହେଇଯିବ। ଆଉ ହେଇଗଲା ନା ଅତି ସିମ୍ପଲ ରେ ପନିର ଦାଲ ତଡକା। ଯେତେ ଯାହା ହେଲେ ସ୍ମାର୍ଟ ସ୍ୱାମୀଙ୍କର ମୁଁ ସ୍ମାର୍ଟ ସ୍ତ୍ରୀ। ଓହୋ, ବର୍ତ୍ତମାନ ଯାଇକି ମୋ ମୁଣ୍ଡ ବିନ୍ଧାଟା କମି। ଯେହେତୁ ମୁଁ ଗରମ ଗରମ ଟିଫିନ ବନାଏ, ସେଥିପାଇଁ ଟିଫିନ ବକ୍ସକୁ ଦୁଇ ପଟ ମୁଁ ଫାଙ୍କା ରଖେ ଆଉ ଦୁଇ ପଟକୁ ବନ୍ଦ କରେ, କାହିଁକି ନା ଟିଫିନ ଖୋଲିଯିବ ଅତି ସହଜରେ। ତାପରେ ବାପା ଝିଅଙ୍କର ଭଲ ପାଇବା ଆଦାନ ପ୍ରଦାନ ସରିଲା ପରେ ଆରାଧ୍ୟା ମ୍ୟାଡାମ ଯିବେ ପାପାଙ୍କୁ ଛାଡିବା ପାଇଁ। ମା ଝିଅ ଦୁଇ ଜଣ ଯାକ ବାଲକୋନି ପାଖରେ ତାଙ୍କ ଫେରିବା ବାଟକୁ ଚାହିଁ ବସିଥାଉ। ଆପଣ ମାନେ କଣ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି କି?